ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ ଗୁଣାତ୍ମକ ଶିକ୍ଷାର ସଂକଳ୍ପ ହେବ ସକ୍ସେସ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ କଲେ 63 ପିଏମ୍ଶ୍ରୀ ବିଦ୍ୟାଳୟର ଶ୍ରୀ ଗଣେଶ। ରାଜ୍ୟରେ ପିଏମ୍ଶ୍ରୀ ଲାଗୁ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ନିବେଦନ। ଭେଦଭାବ ଭୁଲି 1 କୋଟି ପିଲାଙ୍କ ଭବିଷ୍ୟତ ବନାଇବାକୁ ଦେଲେ ଆହ୍ୱାନ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ ବା ପିଏମ୍ଶ୍ରୀ ବିଦ୍ୟାଳୟର ହେଲା ଶୁଭାରମ୍ଭ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଓଡ଼ିଶାର 63 ବିଦ୍ୟାଳୟରେ ମୋଦି ସରକାରଙ୍କର ଏହି ମହତ୍ୱାକାଂକ୍ଷୀ ଯୋଜନାର ଶ୍ରୀ ଗଣେଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଥିମଧ୍ୟରେ ରହିଛି 37 କେନ୍ଦ୍ରୀୟ ବିଦ୍ୟାଳୟ ଓ 26 ନବୋଦୟ ବିଦ୍ୟାଳୟ। 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱପ୍ନକୁ ସାକାର କରିବାରେ ଏହି ପିଏମ୍ଶ୍ରୀ ବିଦ୍ୟାଳୟଗୁଡ଼ିକ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ଉଦ୍ଘାଟନ ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏ ବିଦ୍ୟାଳୟରେ ଦିଆଯିବାକୁ ଥିବା ଗୁଣାତ୍ମକ ଶିକ୍ଷା ମାଧ୍ୟମରେ ଭାରତୀୟ ଛାତ୍ର ଆଗାମୀ ଦିନରେ ବିଶ୍ୱର ନେତୃତ୍ୱ ନେବାରେ ସକ୍ଷମ ହେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମୁଁ ଗୋଟେ ଛାତ୍ର ଭାବେ ଆଜି ଜ୍ଞାନ ରଞ୍ଜନଠୁ ଗୋଟେ ମୋର ଶିକ୍ଷକ ଭାବେ ତାକୁ ଗ୍ରହଣ କରିଲି। ମୁଁ ତାଠୁ ଆଜି ଗୋଟେ ଶବ୍ଦ ଶିଖିଲି, ଲାଇଫ୍ ହାଇ। ଆଇନଷ୍ଟାଇନ୍କୁ କୋଟ୍ କରିକି ତାକୁ ଆଜି ପ୍ରାସଙ୍ଗିକ କରେଇଲା ତାର ମେଣ୍ଟାଲ ଫ୍ରିକ୍ୱେନ୍ସିକୁ ଦେଖିକି ମୋର ପୁରା ବିଶ୍ୱାସ, ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ 2047 ସୁଦ୍ଧା ଭାରତ ବିଶ୍ୱର 1 ନମ୍ବର ଦେଶ ହେବ, ବିକଶିତ ଦେଶ ହେବ, ମୋର ପୁରା ବିଶ୍ୱାସ। ଏଥିସହ ରାଜନୀତିରୁ ଉପରକୁ ଉଠି ରାଜ୍ୟ ସରକାରଙ୍କ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ପିଏମ୍ଶ୍ରୀ ଲାଗୁ କରିବା ନେଇ ସହୃଦୟତାର ସହ ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସବୁ ଭେଦଭାବ ଭୁଲି 1 କୋଟି ଓଡ଼ିଆ ପିଲାଙ୍କ ଭବିଷ୍ୟତ ବନାଇବା ଲାଗି ଦାୟିତ୍ୱ ନେବାକୁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ହିଁ ଠିକ୍ କରିବେ, ଭାରତ ସରକାର ନିର୍ଦ୍ଦିଷ୍ଟ ଠିକ୍ କରିବେ ଯେ କେଉଁ ସ୍କୁଲଟି ଯିବ। ମୁଁ ତ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯେଉଁଠୁ ବିଧାନସଭାକୁ ଆସିଛନ୍ତି ହିଞ୍ଜିଳି କାଟୁ ଆଉ ଶେରଗଡ଼ ବ୍ଲକରେ ଆପଣ ଠିକ୍ କରିବେ। ଆପଣ ଠିକ୍ କରିଲେ ଆପଣ ଆଉ ମୁଁ ମିଶିକି ଯିବା, ସେଇଠି ପିଏମ୍ଶ୍ରୀ ସ୍କୁଲକୁ ଆରମ୍ଭ କରିକି ଆସିବା। ମୁଁ ଓଡ଼ିଆ ଭାଷାରେ ସମସ୍ତଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇବି ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି କ'ଣ। ମୋର ଅନୁରୋଧ ମୁଖ୍ୟମନ୍ତ୍ରୀ ୟା ପାଇଁ ସହୃଦୟ ସହ ବିଚାର କରିବେ, ରାଜନୀତି ତା ବାଟରେ ଥାଇପାରେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଓଡ଼ିଶାରେ ଶିକ୍ଷା ପାଇଁ ପ୍ରତିବର୍ଷ ମୋଦି ସରକାର 4200 କୋଟି ଟଙ୍କାର ଦାୟିତ୍ୱ ନେଉଛନ୍ତି। ଓଡ଼ିଶାରେ ପିଏମ୍ଶ୍ରୀ ଯୋଜନା ଲାଗୁ ହେଲେ ରାଜ୍ୟର ପ୍ରତି ବ୍ଲକ ଓ ମ୍ୟୁନିସିପାଲିଟିରେ 2 ଲେଖାଏଁ ସରକାରୀ ସ୍କୁଲରେ ପରୀକ୍ଷାମୂଳକ ଭାବରେ ପିଏମ୍ଶ୍ରୀ ସ୍କୁଲର ଶୁଭାରମ୍ଭ କରାଯିବ। ଓଡ଼ିଶାର ପ୍ରାୟ 800 ସ୍କୁଲରେ ଆଗାମୀ 5 ବର୍ଷରେ ମୋଦି ସରକାର ପ୍ରାୟ 1500 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଥିବା ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଓଡ଼ିଶାକୁ ବି ପାଖାପାଖି 4200 କୋଟି ଟଙ୍କା ପ୍ରତିବର୍ଷ, 4200 କୋଟି ଟଙ୍କା ପ୍ରତିବର୍ଷ ଭାରତ ସରକାର ରାଜ୍ୟର ଦାୟିତ୍ୱ ବି ନିର୍ବାହ କରୁଛନ୍ତି। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଅବସରରେ କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ପ୍ରଦର୍ଶନୀ ବୁଲି ଦେଖିବା ସହ ଛାତ୍ରଛାତ୍ରୀଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ସେ ଏକ୍ଜିବିସନ୍ ଦେଖିକି ମୁଁ ବହୁତ ପ୍ରଭାବିତ, ମୋର ପୁରା ବିଶ୍ୱାସ ଏ କଳା ସଂସ୍କୃତିର ରାଜ୍ୟ ଓଡ଼ିଶାରେ ନୂଆ ପିଢ଼ିର ପିଲାମାନେ, ଓଡ଼ିଶାର ସ୍କୁଲ ପିଲାମାନେ ଆଗାମୀ 25 ବର୍ଷ ପରେ 31 ବର୍ଷରେ ସେ ଓଡ଼ିଶାର ସାମାଜିକ ଅର୍ଥନୈତିକ ସାଂସ୍କୃତିକ ଦୁନିଆର ନେତୃତ୍ୱ କରୁଥିବ। 2022 ସେପ୍ଟେମ୍ବର 7 ପିଏମ୍ଶ୍ରୀ ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ଶ୍ରୀ ଯୋଜନା ଲାଗୁ କରିବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସହ MOU ସ୍ୱାକ୍ଷର କରିସାରିଲେଣି ଅଧିକାଂଶ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ପ୍ରଥମ ପର୍ଯ୍ୟାୟ ସ୍କୁଲ ଚୟନ ଶେଷ ହୋଇ ଏବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଜାରି ରହିଛି ଚୟନ ପ୍ରକ୍ରିୟା, କିନ୍ତୁ ଓଡ଼ିଶା ଏପର୍ଯ୍ୟନ୍ତ ବୁଝାମଣା ପତ୍ର ସ୍ୱାକ୍ଷର କଲା ନାହିଁ। ଏନେଇ ତର୍ଜମା କରାଯାଉଥିବା କହି ସମୟ ଗଡ଼ାଇ ଚାଲିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ 3 ଚିଠି ଲେଖି ସାରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରବିବାର ପୁଣି ଥରେ ନବୀନଙ୍କୁ ନିବେଦନ କରିଛନ୍ତି ଧର୍ମେନ୍ଦ୍ର। ଏବେ ପ୍ରଶ୍ନ, ଓଡ଼ିଶାର 1 କୋଟି ପିଲାଙ୍କ ଭବିଷ୍ୟତ ନିର୍ମାଣ ଲାଗି କେନ୍ଦ୍ରମନ୍ତ୍ରୀଙ୍କ ନିବେଦନକୁ ବିଚାର କରିବେ ତ ରାଜ୍ୟ ସରକାର? ଭୁବନେଶ୍ୱରରୁ ବିଶ୍ୱନାଥ ବିଶୋଇ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपणक आम भिडी भल लगा तेब आम चेल को लाइक शेयर और सब्सक्राइब करने को जमा भी बुलां नहीं।